आशा करिछि जगु नुपुर माला गले मुक्ता माल दिशे मंजुल मात कर्णरे चोरे चलन तोर नेत्र भाव बंदना करई किबा गलर अधिकारी को दया रखिथिब माता मुखिए से कौन तुमको देखा जाने ना कौन अरे हाथ गोड़ चारोटी थाई मुखरे पारई वचन संसारे से ही मनुष्य कही से परी मुहि कि दिशु नहीं ये बाया है कि जाई खाई ये बोली रे ये बोली पचा रे ଆଉ କଣ କହୁଛନ୍ତି କୁଳମୂଳ ଗୋତ୍ର ଏଡେ ବଡ ସଭାରେ କହିବି ଆରେ ଭଦ୍ର ଲୋକ ପରା ଅଟୁଏ ତୁହି କୁଳ ପଚାରୁଛୁ ସଭାରେ ବୃକ୍ଷ ମନୋହି ମୂଳ ନାହିଁ ଭାଲୁକୁ ତମ ଭଲୁକ ଭାଲୁ କରିବେ ଭାଲୁ କରିବ ଲୋକ ଦିଲେ କୋଉ କଥା ପଚାରୁଛନ୍ତି ଚାହୁଁଛି ତୁ କି ବର୍ଣ୍ଣର କି ଘରର ନା କି ବର୍ଣ୍ଣର କି ବର୍ଣ୍ଣର ଆଜ୍ଞା କୃଷ୍ଣ ସେ ତ ପିତା ଲୋହିତ ବର୍ଣ୍ଣ ସକଳ ବର୍ଣ୍ଣରେ ପ୍ରଧାନ ଧୂସର ଜାନ ଦେଖୁଅଛ ମୋହର କୃଷ୍ଣ ବର୍ଣ୍ଣ ଚକ୍ଷୁ ଥାଇ ତୁ ହିଁ ଅନ୍ଧ ଜନ୍ମରେ ବସା ଦେଖୁଛି ତୋର ବର୍ଣ୍ଣ କୃଷ୍ଣ ହେଲେ ମୁଁ ସେ କଥା ଜାଣିବାକୁ ଚାହୁଁ परम ब्रह्म तस्मै श्री गुरवे नमः अग्नि नारायण रुद्रम्बिके भास्करे तथा भिन्न भिन्न कर्तव्यं पंचदेव